কি আশ্চর্য কথা তাহলে কহিপারিবে কেউ অভিশাপকে ভয় করে জ্যেষ্ঠ ভাই বালিবীর স্তরକୁ ଆସନ୍ତି ନାହିଁ শুনিব পথিকে শুনি সুগ্রীবর যে ঢিলা বেদি করা শুনি সুগ্রীবর যে দুধবি বল খিলা এ কই অসুর শুনি সুগ্রীবর যে পথিকে দুন্ধবি বলি গোটে রাক্ষস ଥିଲା ସେ ତାହାର ସଙ୍ଗରେ ବାଳି ଘୋର ଯୁଦ୍ଧ କଲା ବେଲି ପାଦ ଧରି ଚକ୍ର ପ୍ରାୟ ବୁଲାଇଲା ওদিকে দুন্ধবি বলে গোটে রাক্ষস ଥିଲା কিষ্কিন্ধা সম্রাট বালিবীর তা সহিত সংগ্রাম করি সংগ্রামরে বিনাশ করি তার পাদ দুইটা ধরি চক্র প্রায় বুলায় সে তপ করুଥିଲେ তি ধ্রুবা সাকুবর তাহা গৌ উপরে যাই পড়িলারু दुर्वासा ऋषिक पुत्र वाल्तांक ऋषि तार तपस्या करे पड़गला दुंधबी राक्षसर रक्तर छिटा से देखी करी मुनि बर हेले पर्वते आसिले तू हेबू घसमी द्रुत পথিকে আতঙ্ক ঋষিଙ୍କ ଉପରେ ରକ୍ତର ଛିଟା ପଡ଼ିବାରୁ ସେ ଅଭିଶାପ ଦେଇଦେଲେ କହିଲେ ରେ ମୂର୍ଖ ବାଳି ତୁ ଏପରି ଅନ୍ୟାୟ କାହିଁକି କଲୁ ଯଦି ଏପରି ଅନ୍ୟାୟ କଲୁ ଆଜି ମୁଁ ତୋତେ ଅଭିଶାପ ଦେଉଛି ତୁ ଏଇ ଋଷ୍ୟମୁଖ ପର୍ବତକୁ ଆସିଲେ ଭସ୍ମ ହୋଇଯିବୁ ସେହି ଦିନଠାରୁ ଅଭିଶାପକୁ ଭୟ କରି କିଷ୍କିନ୍ଧା ସମ୍ରାଟ ବାଲିବୀର ଏଇ ଋଷ୍ୟମୁଖକୁ ଆସେ ବାସ୍ତବରେ ଏ ହେଉଛି ବାସ୍ତବରେ ସତ୍ୟ କଥା ପଥି ଏଥିରୁ ମୁଁ ସ୍ପଷ୍ଟ ଅନୁଭବ କରେ ମୋର ଯେଉଁ ଦୁଃଖ ତୁମର ମଧ୍ୟ ସେଇ ଦୁଃଖ ପଥିକେ ମୋର ଯେଉଁ ଦୋଷ ତୁମର ମଧ୍ୟ ସେଇ ଦୋଷ ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା বেনি জনে পড়িছি কপিপতি পথিকে ମୁଁ ଜାଣୁଛି ତୁମର ଯେଉଁ ଦୋଷ ମୋର ମଧ୍ୟ ସେଇ ଦୋଷ ତୁମେ ଯେଉଁ ପଥର ପଥିକ ମୁଁ ମଧ୍ୟ ସେଇ ପଥର ପଥିକ ତେଣୁ ମୁଁ ଭାବୁଛି ତମେ ଆମ ଦୁଇ ଜଣ ମୈତ୍ର ହେଲେ খুব ভালো কিন্তু এর কিছু প্রমাণ আছে তুমি ভাবুছ তুমি মোর সমকক্ষ নুহ পথিকে আচ্ছা মু যদি এর প্রমাণ দিয়ে প্রমাণ আছে তাহলে কুহ বিভা বসবংশ জাত আমার বিধি রে তু ভেতঙ্গ কুমার प्रमाणनीय मोर जन्म हूँ सूर्यवंश तमें हूँ सूर्यंकर पुत्र गोटे समान प्रमाण पाइले तो आउ किसी प्रमाण अच्छी अच्छी ताले कह बसु अयोध्या किष्किन्धा राजन विभूति रे आशीष
ପ୍ରମାଣ ନିଅ। ମୁଁ ହେଲି ଅଯୋଧ୍ୟାର ରାଜପୁତ୍ର, ତମେ ହେଲ କିଷ୍କିନ୍ଧାର ରାଜପୁତ୍ର। ଅପତିକି ଭାଗ୍ୟ ଯୋଗୁଁ ରାଜ୍ୟ ଛାଡ଼ି ମୋ ଅରଣ୍ୟରେ ଅଛି, ତମେ ମଧ୍ୟ ରାଜ୍ୟ ଛାଡ଼ି ଏଇ ଅରଣ୍ୟରେ ଅଛ। ଇଏ କ'ଣ ଗୋଟେ ସମାନ ପ୍ରମାଣ ନୁହେଁ? ଅପତିକି ତାପରେ ତୁମର ପତ୍ନୀକୁ ତୁମର ଜ୍ୟେଷ୍ଠ ଭାଇ ବାଳିବୀର ଅପହରଣ କରି ଚାଲି ଯାଇଛି। ମୋର ସ୍ତ୍ରୀକୁ ଲଙ୍କାର ରାକ୍ଷସ ରାବଣ ସେ ମଧ୍ୟ ଅପହରଣ କରି ଚାଲି ଯାଇଛି। ତୁମର ଯେଉଁ ଦଶା ମୋର ମଧ୍ୟ ସେଇ ଦଶା। ତୁମର କ'ଣ ଇଚ୍ଛା ନାହିଁ ଭୋଜଦର୍ପୀ ବାଳିକୁ ସଂଗ୍ରାମରେ ବିନାଶ କରି ତୁମର ପତ୍ନୀକୁ ଉଦ୍ଧାର କରିବ? ମୋର କ'ଣ ଇଚ୍ଛା ନାହିଁ ଲଙ୍କାର ରାବଣକୁ ସଂଗ୍ରାମରେ ବିନାଶ କରି ମୁଁ ମୋର ସୀତାକୁ ଉଦ୍ଧାର କରିବା ପାଇଁ? ତୁମର ଯେଉଁ ଦଶା ମୋର ମଧ୍ୟ ସେଇ ଦଶା। ତାପରେ ଆଉ ଗୋଟେ ପ୍ରମାଣ, ତମେ ଅରଣ୍ୟରେ ରହି ଫଳମୂଳ ଭକ୍ଷଣ କରୁଛ, ମୋ ରାଜପୁତ୍ର ହୋଇ ରାଜ୍ୟ ଛାଡ଼ି ଏଇ ଅରଣ୍ୟରେ ଫଳମୂଳ ଭକ୍ଷଣ କରୁଛ। ତୁମର ଯେଉଁ ଦୋଷ ମୋର ମଧ୍ୟ ସେଇ ଦୋଷ। ଏଥର ପ୍ରମାଣ ପାଇଲେ ତ? ତାହେଲେ ଆସ ଆମେ ଦୁଇ ଜଣ ମିତ୍ରତା ବନ୍ଧନରେ ଦୁଇ କୋଟିଏ ବାନ୍ଧି ହେବା। ମିତ୍ରତା ହେବା ପୂର୍ବରୁ ଆମ କିଛି ଗୋଟେ ନିୟମ ସ୍ୱୀକୃତ କରିବାକୁ ପଡ଼ିବ। ନିୟମ ସ୍ୱୀକୃତି? ହଁ। କେଉଁ ନିୟମ ସ୍ୱୀକୃତି? ତାହେଲେ ଦେଖ, ମୁଁ ପ୍ରଥମତଃ ତମ ନିକଟରେ କିଭଳି ଭାବରେ ସତ୍ୟରେ ଆବଦ୍ଧ ହୋଇ ନିୟମ ମୁଁ କରୁଛି। ତାହେଲେ ନିୟମ କରନ୍ତୁ। এই অরণ্যর বৃক্ষলতা জীবজন্তু ଆଉ ମଧ୍ୟ ଅଗ୍ନିଦେବତାକୁ ସାକ୍ଷୀ ରଖି ମୁଁ ମୋର କାଣ୍ଡ ପଦରଛୁ ସତ୍ୟ କରି କହୁଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ରୁଚେଇଲା ଭୋଜଦର୍ପୀ ବାଳି ମୁଁ ତାକୁ ସଂଗ୍ରାମରେ ବିନାଶ କରି ତୁମର ପତ୍ରୁ କାଢ଼ି ତମ ନିକଟରେ ଦେବି, ଆଉ ମଧ୍ୟ କିଷ୍କିନ୍ଧର ତୁମକୁ ରାଜା କରାଇବି। ସତ୍ୟ ସତ୍ୟ, ଏହା ମୋର ସତ୍ୟ। ତମେ ମୋର କାଣ୍ଡ ପଦନ ଛୁଇଁ ସତ୍ୟ ମୁଁ ଆପଣଙ୍କର ଧନୁଅସ୍ତ୍ରଠୁ ଶପଥ କରୁଛି, ଆପଣଙ୍କ ସ୍ତ୍ରୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଲୁଚିଥିଲେ ସୁଦ୍ଧା ମୁଁ ଆଣି ଖୋଲିଦେବି। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଆସ ମିତ୍ର, ଆସ ଦକ୍ଷ ଦେଶ।